ଦର୍ଶକ ବନ୍ଧୁ, ସୁନୟନା ସିରିଏଲରେ ଆପଣମାନେ ଆଗାମୀ ଏପିସୋଡରେ ଦେଖିବାକୁ ପାଇବେ କି ଯେ ବିବେକକୁ ଜଙ୍ଗଲୀର ସର୍ଦ୍ଦାରର ଲୋକମାନେ ବଳି ଦେବାକୁ ଆଣିଥିବେ ଏବଂ ସବୁ ସଜବାଜ କରି ସେଠାରେ ରଖିଥିବେ। କିନ୍ତୁ ଠିକ୍ ସମୟରେ ସୁନୟନା ଆସି ତାଙ୍କୁ ବଞ୍ଚାଇ ଦେବେ। ତାପରେ ସେ ଜଙ୍ଗଲୀର ସର୍ଦ୍ଦାର ଲୋକମାନେ କହିବେ ଯେ ଏ କ'ଣ ସବୁ ହଉଛି ଦେବୀ ମା, ତମେ ତାକୁ କ'ଣ ପାଇଁ ବଞ୍ଚେଇଲ? ତାକୁ ବଳି ଦେଇ ତମ ମଥାରେ ତାର ରକ୍ତ ତିଳକ ପରି ଲଗାଇଥାନ୍ତୁ। ତାପରେ ସେ କହିବେ, ସୁନୟନା କହିବେ, ଏସବୁ କ'ଣ ଚାଲିଛି? ଏ ବିବେକ ମୋର ସ୍ୱାମୀ। ତାପରେ ସେମାନେ କହୁଛନ୍ତି ସୁନୟନାକୁ ଯେ ସେମାନେ କହୁଛନ୍ତି ସବୁ ସମ୍ପର୍କରୁ ମୁକ୍ତି ଦେବୁ। ତାପରେ ସେ ସୁନୟନା ରାଗିଯାଇ କହିବେ, ତମେ ଯାହା କରିବାକୁ ଯାଉଥିଲ ସେଇଟା କିଛି ଠିକ୍ ନୁହଁ। ମୁଁ ତୁମକୁ ଏମିତିରେ ଛାଡ଼ିବିନି। ଏହାର ଦଣ୍ଡ ମୁଁ ନିଶ୍ଚୟ ଦେବି। ତ ସାଙ୍ଗମାନେ, କ'ଣ ସେ ଜଙ୍ଗଲୀର ସର୍ଦ୍ଦାରକୁ ଆଉ ସେ ଜଙ୍ଗଲୀ ଲୋକମାନଙ୍କୁ ସୁନୟନା କ'ଣ ପ୍ରତିଶୋଧ ନେବେ ନା କ'ଣ, କି ଦଣ୍ଡ ଦେବେ? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଏପିସୋଡ଼ରେ ଦେଖିବାକୁ ପାଇବେ ଆଉ ଏକ ଧମାକା।